ନମସ୍କାର, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ମାଇସ୍ ଓଡ଼ିଆ ବ୍ଲଗକୁ। ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ବି ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ବର୍ତ୍ତମାନ ପରିବା ଦର ବହୁତ ବହୁତ ଆକାଶ ଛୁଆଁରେ। ତେଣୁ ସେଥିପାଇଁ ଆଜି ମୁଁ ଆମ ବାରିର ପରିବା ତମକୁ କେମିତି କରିଛି ଦେଖିବି। ଚାଲନ୍ତୁ ଦେଖିବା, ବେଶୀ ଲେଟ୍ କରିବାନି। ତାହେଲେ ଚାଲନ୍ତୁ ଦେଖିବା ଆମ ବାରି ପନିପରିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଟମାଟୋ ଗଛ ଦେଖାଉଛି। ଟମାଟୋ ବି ଫୁଲ କଷି ହେଇଗଲାଣି। ଟମାଟୋ ଏଇ ବର୍ତ୍ତମାନ ହେଲାଣି ବି, ଛୋଟ ଛୋଟ ଟମାଟୋ ହେଇଗଲାଣି। ଆଉ 10-15 ଦିନ ବସି ଟମାଟୋ ବି ପାଚିଯିବ, ଖାଇବାକୁ ବି ଉପଯୋଗୀ ହେଇଯିବ। ବାରିପଟେ ବି ସବୁ ପ୍ରକାର ପନିପରିବା ଅଳ୍ପ ଅଳ୍ପ ଲାଗିଛି। ଗୁଆଁର ଟିକେ ଲାଗିଛି, ବାଇଗଣ ଟିକେ ଲାଗିଛି, ତାପରେ ପାଳଙ୍ଗ ବି ଟିକେ ଲାଗିଛି, ଫୁଲକୋବି ଟିକେ ଲାଗିଛି, ବନ୍ଧାକୋବି ଟିକେ ବି ଲାଗିଛି, ବିନ୍ସ ବି ଟିକେ ଲାଗିଛି। ସବୁ ପ୍ରକାର ପନିପରିବା ଟିକେ ଟିକେ ଲାଗିଛି। ସେଥିପାଇଁ ଲାଗିଛି, ଯେତେବେଳେ ଟାଇମ୍ ମିଳିଲା ସକାଳୁ ସକାଳୁ ଟିକେ ଟିକେ ବାରିପଟେ ଲାଗିଯାଅ। ବାସ୍, କିଛି ନହେଲେ ଘର ଖାଇବା ତ ଉଠି ଯାଉଛି। ଟଙ୍କା 500 ଯଦି ନେଇକି ଯିବ, ଆଜିକାଲି ମାର୍କେଟରେ ବର୍ତ୍ତମାନ ଯେଉଁ ରେଟ୍, ବର୍ତ୍ତମାନ ପନିପରିବା କିଣିବାଟା ବହୁତ କଷ୍ଟକର ହେଇଯାଉଛି। କାରଣ ଆମ ରୁରାଲ୍ ଏରିଆକୁ ପଇସା ତ ସେତେ ଇନକମ୍ ନାହିଁ ନା। ତ ଏ ବାରି ପନିପରିବା ଖାଅ, ସୁସ୍ଥ ରୁହ। ଏଇ ଦେଖ ଲଙ୍କା, କେତେ ବଢ଼ିଆ ଲଙ୍କା ହେଇଛି, କେତେ ସୁନ୍ଦର ଲଙ୍କା ହେଇଛି। ଆଉ ତାପରେ ବାରିପଟେ ଯେଉଁ ଆମେ ଚାଷ କରୁ ନା, ବେଶୀ ସାର ପକାଉନଥାଉ, ଟିକେ ଖତ ଅଧିକା ପଡ଼ିଥାଏ। ଏଇ ଦେଖ, କେତେ ସୁନ୍ଦର, କେତେ ଲଙ୍କା ହେଇଛି ଦେଖିଲ। ସଫିସିଏଣ୍ଟ ଲଙ୍କା ଖାଇବାକୁ ମିଳୁଛି ଆମର। ଏତିକି ଗଛ ଲାଗିଛି, ଏତିକି ଭିତରେ ସଫିସିଏଣ୍ଟ ଲଙ୍କା ଖାଇବାକୁ ମିଳୁଛି। ବିନ୍ସ ବି ଫୁଲ ଟିକେ ଟିକେ ହେଲାଣି। କାକୁଡ଼ି ବି ଲାଗିଛି, ଗୋଟେ ଦୁଇଟା ଗଛ ଲାଗିଛି, କାକୁଡ଼ି ବି ଫଳିଲାଣି, କଷି ହେଲାଣି। କଲରା ବି ଟିକେ ଲାଗିଛି, ଆଖୁ ବି ଟିକେ ଲାଗିଛି। ଅମୃତଭଣ୍ଡା ଦେଖ, ଅମୃତଭଣ୍ଡା ବି ଅଛି। ସଫିସିଏଣ୍ଟ ଅମୃତଭଣ୍ଡା ଖାଇବାକୁ ମିଳୁଛି, ଦେଶୀ ଅମୃତଭଣ୍ଡା। ଏ ଦେଖ, ବାଇଗଣ ବି ହେଇଛି, ବାଇଗଣ ବି ପୋଡ଼ା ହେଉଛି, ବାଇଗଣ ବି ଖାଇବାକୁ ମିଳୁଛି ସନ୍ତୁଳା କରିକି ଖାଇବା ପାଇଁ ଠିକ୍। ଏ ଦେଖ ପୋଇ ଶାଗ, ଶାଗ ବି ହେଇଛି, ପୋଇ ଶାଗ ହେଇଛି, କୋଶଳା ଶାଗ ବି ପଡ଼ିଛି। ସବୁ ପ୍ରକାର ଶାଗ ମାନେ ବାରିପଟୁ ଖାଇବାକୁ ମିଳିଯାଉଛି। ଏ ଦେଖ ଲେମ୍ବୁ ଗଛ, ଲେମ୍ବୁ ସଫିସିଏଣ୍ଟ ଲେମ୍ବୁ ଖାଇବାକୁ ମିଳୁଛି ଆମକୁ। ବଡ଼ ଗଛଟା ହେଇଛି, ଲେମ୍ବୁ ଖାଇବାକୁ ମିଳୁଛି। ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ ବି କରିଦେବେ, ସେୟାର ବି କରିଦେବେ, କମେଣ୍ଟ ବି ଦେଇଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଏଇ ଦେଖ ଆମର, ଚାଲ ଯିବା ଆମ ବିଲକୁ। ବିଲରେ ଏଇଠି ଆଳୁ ଲଗେଇଛୁ। ଆଳୁ ପାଖରେ ଏଇଠି ଆମେ କଖାରୁ ବି ଲଗେଇଛୁ। ଏବେ କଖାରୁ 15-20 ଦିନର ଗଛ ଇଏ। ତାପରେ ଏଇଠି ଦେଖ ଜହ୍ନି ଲାଗିଛି। ବିଲରେ ସବୁ କାମ କରୁଛନ୍ତି ଦାଦାଙ୍କ ପୁଅମାନେ, ମୁଁ ବି କାମ କରୁଛି। ଏବେ ଟିକେ ଭିଡ଼ିଓ କରୁଛି ତ ସେଥିପାଇଁ ମୁଁ ଟିକେ କାମ କରୁନି ଏନୁକା। ଲାଗିଛୁ। ବାହାରେ ଖେଳା ବୁଲା କରିବା ଅପେକ୍ଷା ପିଲାମାନେ ପାଠ ପଢ଼ା ପରେ ଆସନ୍ତି, ଘଣ୍ଟେ 2 ଘଣ୍ଟା ଏଠି ପରିଶ୍ରମ କରନ୍ତି। ପରିଶ୍ରମ କରିବା ଦ୍ୱାରା କିଛି ନହେଲେ ନିଜ ଶରୀର ତ ସୁସ୍ଥ ରହିଲା ନା। ଡକ୍ଟରକୁ ପଇସା ଦେବା ଅପେକ୍ଷା ନିଜେ ପରିଶ୍ରମ କଲେ ନିଜ ଶରୀର ଫିଟନେସ୍ ତ ବହୁତ ବଢ଼ିଆ ରହିବ। ଏ ଜହ୍ନି ଫୁଲ ହେଲାଣି, ଜହ୍ନି ବି ହେଲାଣି, ଗୋଟେ ଗୋଟେ ଗଛରେ ବି ଜହ୍ନି ବି ହେଇଗଲାଣି। ଜହ୍ନି ବି ଖାଇବାକୁ ମିଳୁଛି, ବିକ୍ରି ବି ହୁଏ। କାରଣ ବିଲରେ ଯେଉଁ ଚାଷ କରାଯାଏ, ଏଇଟା ବିକ୍ରି ପାଇଁ କରାଯାଏ। ବାରିରେ ଯେଉଁ, ଦେଖ ଜହ୍ନି, କେତେ ସୁନ୍ଦର ଜହ୍ନି ହେଇଛି। ଫଳ ବି ବହୁତ ବଢ଼ିଆ ଫଳ ହେଇଛି। ମୋ ଝିଅ ବି, ସିଏ ତ ସବୁବେଳେ କହିବ ମୁଁ ବିଲକୁ ଯିବି, ଦେଖିବି। ତାକୁ ବି, ଦେଖ କଲରା ଲାଗିଛି, କଲରା ବି ଫଳିଲାଣି। ଦେଖ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଯେତେବେଳେ ଟାଇମ୍ ମିଳୁଛି ପଳେଇ ଆସିଲେ ବିଲକୁ ବସି ପଡ଼ିଲେ କେତେ ବଢ଼ିଆ ଲାଗେ। ଏଇଟା ଯିଏ ନିଜେ ଫିଲିଙ୍ଗସ୍ କରୁଛି, ସିଏ ହିଁ ଜାଣିବ। ଦେଖ କଲରା, କେତେ ବଢ଼ିଆ କଲରା ହେଇଛି। ଅବଶ୍ୟ ପରିଶ୍ରମ ତ କରିବାକୁ ପଡ଼େ, ଶାରୀରିକ ପରିଶ୍ରମ ଟିକେ ଅଧିକା ଥାଏ। ଅବଶ୍ୟ ଅଧିକା ବୋଲି କମ୍ପାନୀରେ ଯେମିତି ଆମେ 10 ଘଣ୍ଟା 8 ଘଣ୍ଟା କାମ କରୁଛେ, ଏତେ କରିବାକୁ ପଡ଼େନି। ସକାଳୁ ଯଦି 2 ଘଣ୍ଟା 2.5 ଘଣ୍ଟା, ସନ୍ଧ୍ୟା ଆସି 2 ଘଣ୍ଟା 2.5 ଘଣ୍ଟା ସେତିକି ନଜର ଦେବ, ସେଥିପାଇଁ ବି ବହୁତ କିଛି। ଏଠି ଧାନ ହେଇଛି, ଧାନ ଚାଷ କରାହେଇଛି ଏ ବର୍ଷ। ଏଇ ଦେଖ ବନ୍ଧାକୋବି, କେତେ ସୁନ୍ଦର ଲାଗୁଛି ବନ୍ଧାକୋବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ କାକର ଟୋପା ପଡ଼ିଥିବ ପତ୍ର ଉପରେ, ଦେଖିବାକୁ ଏତେ ସୁନ୍ଦର ଲାଗେ ଆପଣଙ୍କୁ। କେତେବେଳେ ଦେଖିଥିବେ ବନ୍ଧାକୋବି ବିଲ ଗୁଡ଼ା, ଜମି ଗୁଡ଼ା କେତେ ସୁନ୍ଦର ଲାଗେ। ଦେଖ ବନ୍ଧାକୋବି ହେଇନି, ଛୋଟ ଛୋଟ ବନ୍ଧାକୋବି ହେଇଛି, ବେଶୀ ବଡ଼ ବନ୍ଧାକୋବି ହେଇନି। ଆଉ ଏ ବର୍ଷ ତ ଜଳବାୟୁ ସେତେ ଟିକେ ଭଲ ରହିଲାନି, ନହେଲେ ତ ସେଥିପାଇଁ ମାର୍କେଟ ରେଟ୍ ଟିକେ ଅଧିକା ରହୁଛି ଏଥର, ଉଚ୍ଚା ରହୁଛି। କାରଣ ଜଳବାୟୁ ଠିକ୍ ରହିଲାନି। ଏଇଠି ଫୁଲକୋବି, ଫୁଲକୋବି ଏତେ ଭଲ ହେଲାନି ଏ ବର୍ଷ ଜଳବାୟୁ ଯୋଗୁଁ। ତଥାପି ଫୁଲକୋବି ବିକ୍ରି ହେଲାଣି। ଏଠି ଛୋଟ ଛୋଟ ଫୁଲକୋବି ବି ହେଇଛି। ଦେଖନ୍ତୁ, ସବୁ ପ୍ରକାର ଫସଲ ଲାଗିଛି। ଫୁଲକୋବି ନୂଆ ଏଠି ଛୋଟ ଛୋଟ ଫୁଲକୋବି ଏବେ ବି ଲାଗିଛି, ଫୁଲକୋବି ଗୁଡ଼େ, କାରଣ ଷ୍ଟେପ୍ ୱାଇଜ୍ ଗୋଟେ ବିକ୍ରି ହେଲାଣି, ଆଉ ଗୋଟେ ଏବେ ଷ୍ଟାର୍ଟ ହେଇଛି, ଏ ସେ 5-6 ଦିନର ଗଛ। ନେକ୍ସଟ ଦେଖନ୍ତୁ ବିନ୍ସ ଗଛ, ବିନ୍ସ କେତେ ବଢ଼ିଆ ବିନ୍ସ ବି ଫଳ ହେଇଗଲାଣି। ଦେଖ, ଏଇଠି କାକୁଡ଼ି ବି ଲାଗିଛି ତଳେ, କାକୁଡ଼ି ବି ଫୁଲ ହେଲାଣି, ଫଳିଲାଣି ବି କାକୁଡ଼ି। କୃଷି କରିବାଟା କହିବାଟା ଯେତିକି ସହଜ, କୃଷିଟା କରିବାଟା ବି କଷ୍ଟକର, ସମସ୍ତେ କରିପାରିବେନି। ଚଲୋ ବାଏ, ଗୁଡ଼୍ ନାଇଟ୍।